पांच मिनट भितर जमी सर किंतु तार कंडीशन अछि आउ थबो हातटा एई देदी चल थबो प्रथम थरु जाइथलो प्रथम थरु जत गले हां जा भेले नुआ माछ मांस चिकन अंडा करी खोइले जय जगन्नाथ साग माने शुभ सकाळ मुग गछ सब आम एपटे एडेडे सब हो गला बढ़िया मुग सब उठी जाइए पछरे जो आम पा मारापर मुग पड़ा खरा सुंदर पड़ी पवन हालाका हालाका बहुत यही घरे घरे थंडा सर्दी ज्वर इत्यादि लग रही जणक है घरे आउ जण को होम घरे मत मत मामा को तापर आम लिटिल को होती धन को हम कि कौन एमती चली समस्त घरे थंडा सर्दी देख साई सारा गाँ सारा सुमत कौन कौन तेज हाँ लिटिल जाए मुह देखे जेज कि मुरु कि हस कि हस जेज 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 पान खाई कि हस भल रंग करे जे आमर आनी जो देला से पैसा नहीं गला जुमा तो पुणी नेक्स्ट थर जितने दब जोजोग कर आज कौन कारु कार्य चलती देख सी से बोधे गोटा कौन गोटा भारी बोधे गोटे रत्न फत्न गोटे कौन कि पथर पथर कौन टा बाहर से गोटा देखी बा से कौन मटिया टा खोलु गुप्तधन से नहीं तोड़ा लगे चुटिया भांगी जीव नठ कह पलिया गुप्तधन खोजा चलती गुप्त खनन चलती कौन गुप्तधन बाहर खाना स्केल बाहर सी नजर कर काम पूरा जोरसोर चली भाईना कौन आल सब स्प्रे मारी पूरा कौन कर ये दिज आज देखुं आज स्कूल गले जन को ज्वर आज जन कहला मुझे कहीं जी लिटिल कि ज्वर कल रात ये कहला भौणी तो जाऊनि मुझे कहीं से कौन धर बुलुणु औषध से निजे या कर स्कूल रे बटिका दे थे कौन कुर्मी बटिका ता खाई दे जो बुद्धि तार लिटिल सतरे समय आसी सांग माने चारिटा उपरे हेलाणी गाँ गंडारु धीरे धीरे विभिन्न जिनस सब बुड़ाक लगलाणी तास खेल आगे गाँ गंडारे केते होतला धीरे धीरे मोबाइल रो व्यवहार बढ़ी जीवा परे तास खेल कमी जाइछ तास खेल होतिबो रजे जो गंडगोल तास खेल को नै सात हमर बॉर्डर जो माने मोबाइल रे बेसी एक्टिव रहउना दी तांकर मनोरंजन आ अवसर समय रे से माने तास खेल रे रहउचंदी आमर तो जेज बसी कौन जेज पान खंडे पाकुआ पाटे चली ना सी कि कह बर्तन तास खेल आप कह जेज ये नातुणी मानक ये जई मिलू
ନାଇଁ ମୋବାଇଲରେ ଯେଉଁମାନଙ୍କର ସମୟ କଟୁନାହିଁ ସେମାନେ ହିଁ ତା ସହ ଖେଳିକିରି ସମୟ ଗୁଡ଼ିକ ଅତିବାହିତ କରୁଛନ୍ତି ଯେତେବେଳେ ବିଲବାଡ଼ି କାମ ସରିଲା ଅଲଗା ସମୟରେ। ଆଜ୍ଞା ଆଜ୍ଞା ଠିକ୍ କଥା। ଆଗେ କହୁଥିଲେ ତାସ ଯିଏ ଖେଳିବ ତାସ ସିଏ ହବ ନାସ, କିନ୍ତୁ ଏବେ ସମୟ ବଦଳି ଯାଇଛି। ପିତାଦା ତମେ ସବୁଦିନ ଆଉଛ ତାସ ଖେଳ ତ ଦେଖିଲେ ପିଲାବେଳେ ଆମେ ବି ଖେଳୁଥିଲୁ, ଏବେ ବି ସେ ଖେଳ ମନେ ଅଛି। ଗାଁ ଭାଁ କେତେବେଳେ ବର୍ଷରେ ଥରେ ଖଣ୍ଡେ କେତେବେଳେ ତାସ ଖେଳ ହେଉଛି, ଆଉ କ୍ରିକେଟ ଖେଳ, ସେ ଡାବଲ ପୁଆ ଖେଳ, ଲୁଚୁକାଳି ଖେଳ, ତାସ ଖେଳ ମଧ୍ୟ ହେଉଥିଲା, ଆଉ ଯେଉଁ ବିଲ୍ ଖେଳ, ସେ ଖେଳ ସବୁ କୁଆଡ଼େ ଗଲାଣି। ଇଏ ଆସି ଗାଁ ମୁଣ୍ଡରେ ମୁଁ ପହଞ୍ଚାଇଛି। ଦେଖନ୍ତୁ କେତେ ଏପଟରେ ଗେଣ୍ଡୁ ଫୁଲ ଲାଗିଛି ଏବଂ ସୁନ୍ଦର ବରଗଛଟିଏ ରହିଛି। ଯାହା ହଉ, ଗାଁ ଲୋକଙ୍କର ଚେଷ୍ଟାରେ ବରଗଛ ପାଖରେ ସୁନ୍ଦର ଗେଣ୍ଡୁ ବଗିଚାଟିଏ କରିଛନ୍ତି, ତା ସହିତ ଅନ୍ୟାନ୍ୟ ଫୁଲ ଗଛ ସବୁ ଲଗାଇଛନ୍ତି, ଭଲ ଲାଗୁଛି ପରିବେଶଟି। ଯାହା ହଉ ସାଙ୍ଗମାନେ, କାବୁଆଇ ଆମର ଆସିଗଲାଣି, ପଛରେ ପ୍ରଭାତ ବାବୁଙ୍କୁ ଫୋନ୍ କରୁଛନ୍ତି। କାବୁଆଇଙ୍କୁ ଥଣ୍ଡା ଜ୍ୱର ମଧ୍ୟ ହେଇଯାଇଥିଲା, ଏଇନା ଘରେ ଘରେ ଯାହା ମୁଁ କହିଲି ଥଣ୍ଡା ସର୍ଦ୍ଦି ଲାଗି ରହିଛି। ଆଉ ଜିଓ ନେଟୱାର୍କ ଏଇନା ଏତେ ପ୍ରୋବ୍ଲେମ୍ ଯେ ଭଏସ୍ ଟୋଟାଲି ଶୁଭୁନାହିଁ, ଚଡ଼ଚଡ଼ ଚଡ଼ଚଡ଼ ହେଉଛି। 5-6 ଦିନ ହେଲାଣି କମ୍ପ୍ଲେନ୍ ଦେଲାବେଳକୁ କିଛି ଆମର ଏପଟ ଏରିଆରେ ସେ ତାକୁ ସଲ୍ଭ କରୁନାହାନ୍ତି। ଆଉ ନେଟ୍ ଏମିତି ସ୍ଲୋ ଯେ ଗୋଟେ 1 GB ଭିଡ଼ିଓ ଅପଲୋଡ଼ ହେଲାବେଳକୁ ମୁଁ ବିଲ ବାଡ଼ି ଚାରିଆଡ଼େ ବୁଲୁଛି। ଆଉ 2 GB 3 GB ଯଦି ହେଇଗଲା କୌଣସି ଭିଡ଼ିଓ, ଜାଣୁଥିବେ ନାକେଦମ ହେଇଯିବ। ଆଉ ଘରେ ଇଣ୍ଟରନେଟ୍ 1:44 ସ୍ପିଡ଼୍ରେ ଯଦି ୟୁଟ୍ୟୁବ୍ ଚାଲୁଛି ଚାଲୁଛି, ନହେଲେ ତା ଉପରକୁ ସେ ଖାଲି ବୁଲୁଛି ବୁଲୁଛି, ମାନେ ଏମିତି ସ୍ଲୋ। ପ୍ରଭାତ କୁଆଡ଼େ ଗଲା? ଆ କ'ଣ ପ୍ରଭାତ ଦୋକାନ ଖୋଲିବ କ'ଣ ମୁଁ ଶୁଣିଲି, ସତରେ କି ଦୋକାନ କରିବ? ଫାଷ୍ଟଫୁଡ଼ ଆମେ ଆଗେ ଖାଇବା ନା କ'ଣ? ନା ସତରେ ତତେ କହିଛି ନା ଖେସାରେ ବା ସେ ପ୍ରିପାରେସନ କରିପାରିବ ଟି ଫାଷ୍ଟଫୁଡ଼ ସବୁ। ସାଙ୍ଗମାନେ, ଲୁଣା ନଦୀର ସୁନ୍ଦର ଦୃଶ୍ୟ, ସୂର୍ଯ୍ୟ ଅସ୍ତ ହେଇଯିବେ ଆଉ କିଛି ସମୟ ପରେ। ଆମେ ଆସି ଏବେ ଦାନପୁର ପୋଲ ଉପରେ ଅଛୁ। ସେପଟେ ତଳ ଆଡ଼କୁ ପୋଲ କାମ ସରିନି ଏପର୍ଯ୍ୟନ୍ତ, କିନ୍ତୁ ଏପଟରେ କନେକ୍ସନ୍ ହେଇଯାଇଛି। ଆଉ ସୂର୍ଯ୍ୟ ଅସ୍ତର ଦୃଶ୍ୟ ଯେତେବେଳେ ସନ୍ଧ୍ୟାବେଳେ ଆସିବେ ନଈରେ, ଯେତେବେଳେ ସୂର୍ଯ୍ୟଙ୍କର କିରଣଟି ପଡ଼ୁଥିବ, ଅତି ମନୋରମ ରହିଥିବ। କାବୁଆଇ କ'ଣ ଗାଁ ଗଣ୍ଡାରେ ପ୍ରଭାତ ଏଇନା କେଉଁ ବେପାରଟା ଅଧିକ ଚାଲୁଛି ତମେ ଦେଖୁଛ? ପ୍ରଭାତ, ମୁଁ ଭାବୁଛି ଜଳଖିଆ ଦୋକାନଟା ଚାଲୁଛି ଅଧିକା, ଅଧିକ ଜଳଖିଆ ଦୋକାନ ଚାଲୁଛି। କିନ୍ତୁ ଜଳଖିଆ ଦୋକାନ ଓରିଜିନାଲ ଜିନିଷ କରିବା ଦରକାର, ଯେଉଁ ଆକାରରେ ତେଲ ମିଶ୍ରଣ ସୁଜି ଫୁଜି ଯେଉଁ ଆକାରରେ ମିଶଉଛି ସେଗୁଡ଼ା ଖାଇଲେ ପେଟ ଖରାପ କରିଦେଉଛି। ଆଚ୍ଛା, ଯଦି ପୁରା କ୍ଲିଅର ଓରିଜିନାଲ ଜିନିଷ ମିଶ୍ରଣ ହବ ତାହେଲେ ଦେଖିବ ଲୋକ ପଚାରି ପଚାରି ଆସି ଖାଇବେ। ଆଚ୍ଛା, ପଚାରି ପଚାରି ଖାଇବେ ଯେ, କିନ୍ତୁ ଗାଁ ଗଣ୍ଡାରେ ତମେ ଜାଣିଥବ ମାନେ ସବୁବେଳେ ମାନେ ଯଦି ଟଙ୍କାଟା ହେଇଥିବ ଆଠଣା ଜିନିଷ ହେଇଥିବ ବଜେଟ ଭିତରେ କରିବ, ଆଉ ଛୋଟ ଜିନିଷ କରି 5 ଟଙ୍କା ନ ଖୋଳି ଦେଲେ କିଏ ନେବେନି ନା? ନା, ତେଣୁକରି ବଜେଟ ଲୋକ ଯେମିତି ଚାଷୀ ଯେମିତି ଆସୁଦେବେ, ଚାଷୀ ଭାଇ ମାନେ ଖାଉଦେବେ, ସେଇ ରକମ ଜିନିଷ କରିବ। ଯେମିତି 10-15 ଟଙ୍କା ଆଣିଲେ ଯେମିତି ଗୋଟା ପୁଡ଼ିଆଟା ସେ ନେଇପାରୁଥିବେ, ସେଇ ରକମ ଖାଇବାକୁ ପଡ଼ିବ। କିନ୍ତୁ ଏବେ ଶିବର ମୋର କଥା ହଉଥିଲୁ, ଆମ ଏଇ ସ୍ୱଳ୍ପ ସମୟ ବାହା କରି ସନ୍ଧ୍ୟାବେଳିଆ ଆମେ ଗୋଟା ଭାବୁଛୁ ଟିକେ ପକୁଡ଼ି ପିଆଜି ଏଇ ଟାଇପ୍ର ଶିବ ଛାଣିବ। ଆଚ୍ଛା କାବୁଆଇ, ତମେ ଦୋକାନଟି କର, ପ୍ରଭାତ ତମକୁ ହେଲ୍ପ କରିବ, ଆଉ ଆଳୁ ପିଆଜ ତ ଟିପ୍ସ ଦବ ଆଉ କ'ଣ କରିବା। ହଁ ହେଲା, ଆଉ ଫିତା କାଟିବା ମତେ ରଖିବ ହେଲା, ଆଉ ମାର୍କେଟିଂ ଦାୟିତ୍ୱ ମୋର, ତମ ମାର୍କେଟିଂଟା ମୋର ନା କ'ଣ ଆଉ, କିନ୍ତୁ ଓରିଜିନାଲ ନହେଲେ କୁଆଡୁ ଲୋକ ଆସିବେ ମତେ ବଦନାମ କରିବେ। ଭେଜାଲ ପ୍ରଶ୍ନ ନାହିଁ, ରହିବୁ ତାହେଲେ। ଗାଁ ଗଣ୍ଡାରେ ସାଙ୍ଗମାନେ ଆମେ ଦେଖୁଛେ ଅନେକ ଦୋକାନ ରହିଛି, ପ୍ରତ୍ୟେକ ଦୋକାନ ଭିତରେ ଯେମିତି ଗୋଟେ କମ୍ପିଟିସନ। ପ୍ରଭାତ, 15 ପାଖାପାଖି ଦୋକାନ, କିନ୍ତୁ ଯାହାର ଭଲ ହଉଛି ଅଟୋମେଟିକ ଚାଲୁଛି, ଯାହା ହେଲେ ବି ସମସ୍ତ ଦୋକାନ ପାଖରେ ଭିଡ଼। ଆଚ୍ଛା, ଆଉ ବଜାର ଟାଉନକୁ ଯିବାକୁ ଇଚ୍ଛା କରୁନାହିଁ, ଯେତେ ଗାଁ ଗହଳି ପାଖରେ ଯେତେ ମିଳିଯିବ ଆରାମସେ ଲୋକ ନେଇକିନା ଖାଉଛନ୍ତି ସନ୍ଧ୍ୟାବେଳେ, ଆଉ ଅଧିକ ବାଟ ଯିବାକୁ ଚେଷ୍ଟା କରୁଛନ୍ତି ଶିବ, ଯାହା ହେଲେ ପାଏ ଶିବ ତ ପ୍ରଥମ ସନ୍ଧ୍ୟାବେଳକୁ ତାର ମାଡ଼ି ଯାଉଛି ଆଣିବାକୁ ତା ଝିଅମାନଙ୍କ ପାଇଁ, ଶିବ ଭାଉଜମାନଙ୍କ ପାଇଁ ପୁଡ଼ିଆ ନେଇଯାଉଛି,
ଘରୋଇ ଖାଇବା ସଂଖ୍ୟା କମୁଛି ଧୀରେ ଧୀରେ, ଏବେ ଖାଲି ରଙ୍ଗ କଲର ଏଇଗୁଡ଼ା ଯୋଉ ଦେଇଦେଉଛନ୍ତି ସେଇଟା ଭାରି ଖରାପ କରୁଛନ୍ତି। ଆଚ୍ଛା, ବିନା କଲର ଯଦି ରୋଷେଇ ହବ ଯଦି ବାସୁଥିବ ସେଇଟା ଯାହା ହେଲେ ପଚାରିକିନା ଲୋକ ଯିବେ ଖାଇଦେବେ। ଯେତେ ବ୍ୟବସାୟ ରହିଛି ଗାଁ ଗଣ୍ଡାରେ ଗ୍ରୋସରୀ ଆଉ ଏଇ ଖାଇବା ପିଇବା ଜଳଖିଆ ବ୍ୟବସାୟଟି ବେଶୀ ଜୋର ଚାଲିଛି ନା କ'ଣ ଭାଇନା? ଆମର ରୋଷେଇ କରନ୍ତି, ଆମ ସପ୍ତାହ ଯୋଉ ବସେ ଭାଇନା ଆମର ରୋଷେଇ କରନ୍ତି। ଯାହା ନଈ କୂଳରେ ଆମ ଭାଇଙ୍କର ଦୋକାନ, ଇଏ ନୂଆ ଦୋକାନଟା ବୋଧେ ନା କି? ସାତ ବର୍ଷ ଆମ ଦୃଷ୍ଟିଗୋଚର ହେଇନି ଆଉ କ'ଣ, ବରା ପିଆଜି ପକୁଡ଼ି। ଏ ଭାଇ ଆମର ଗାଡ଼ି ଚଲାନ୍ତି, କେତେବେଳେ ରୋଷେଇ କରନ୍ତି, ପକୁଡ଼ି ଫକୁଡ଼ି ଛଣା ହେଉଛି। ଆମର ଏ ଭାଇ ଜଣେ ଦୋକାନ କରିବେ, ପକୁଡ଼ି ଦୋକାନ, କ'ଣ ଟିକେ ଟିପ୍ସ ଦେଲେ ଭାଇ? ଆପଣଙ୍କ ଡାକ ନା କ'ଣ? ମଣ୍ଟୁ ଭାଇ, କେତେ ପରିଶ୍ରମ ରହିଛି ଯୋଉ ଦୋକାନରେ, ପରିଶ୍ରମ ପ୍ରବଳ। କେତେଟାରେ ଆସୁଛନ୍ତି, କେତେଟାରେ ଯାଉଛନ୍ତି? ରାତି 4:00 ଆସୁଛନ୍ତି, ସନ୍ଧ୍ୟା 7:00 7:00। ଦେଖ ପ୍ରଭାତ, ଆଉ ଦୋକାନ କ'ଣ କରିବ? ଶିବ ପାରିବ କି ଚଟଣି? ସବୁ ତୁ ଦିଦିଟା ଦିଅ। ସେ ଭାଇ ଆମର ହସୁଛି, କୁଡ଼ିଆ ନେଇକିରି ଏପଟେ କ'ଣ ଆଧରେ କ'ଣ? ନଡ଼ିଆ ତେଲ, ନଡ଼ିଆ ତେଲ ଏମିତି କ'ଣ ଦେଖାଯାଉଛି? ଭଙ୍ଗା ହେଇ ଆସିଲା କେ? ଏଇକିନା କିଲୋ କେତେ ନେଖା? 15 ଟଙ୍କା ନେଖା। କାବୁ ଭାଇ ବସ, ଏ ଛୋଟିଆ ଚାଳିଆ ଦୋକାନଟେ ଆମର ମଣ୍ଟୁ ଭାଇଙ୍କର। ଏ ଭାଇ ମତେ ଡାକୁଛନ୍ତି, ମୁଁ କହିଲି କିଏ ଡାକୁଛନ୍ତି? ମଜୁରୀ ଉଠୁଛି ତ, ଆଉ କ'ଣ ସବୁ କରୁଛନ୍ତି ଘରେ? ଏଇ କାମ ରାତି 4:00 ସନ୍ଧ୍ୟା 7:00 ନା? ଚାଲ ବସ, ସେଠି ଠିଆ ହେଲା କ'ଣ କା ଭାଇ? କ'ଣ କେମିତି ହେଇଛି ଟେଷ୍ଟ? ଚପ୍ ଚଟଣି? ଆଚ୍ଛା, ହଉ ଭିଡ଼ ଭାଇ, ବରା ଖାଇବୁ ନା କ'ଣ ଖାଇବୁ? ପ୍ରଭାତ କ'ଣ ଖାଇବୁ? ପଣ୍ଡା ପାଇଁ ନବା ବରା ନା କ'ଣ? ଦେହା ପୁରା ହେଇଗଲାଣି। ଆମେ ପୋଲ ଉପରୁ ଆସିଲୁ, ସେ ଜଳଖିଆ ଦୋକାନ ପାଖରେ ଗଡ଼ୁଥିଲୁ, କିଣାକିଣି କରି କ'ଣ ଆଣିଥାନ୍ତୁ। ଆମର ପଣ୍ଡା ଭାଇ ନୟାଗଡ଼ ଯାଇଥିଲେ, ଫେରିଛନ୍ତି ଶ୍ୱଶୁର ଘରୁ, ଟିକେ ଗପସପ ହେଇଥାନ୍ତୁ ଆମର ଏଇ ବରଗଛ ପାଖରେ, ଚପଫପ ଆସି ଖିଆଇଥାନ୍ତା, କିନ୍ତୁ ସେ ଭାଇ ଆମକୁ ପୁରା ଅଟକେଇ ଦେଲେ ଆଉ ଜୋର ଜବରଦସ୍ତ, ତମେ ଯାହା ହେଲେ ବି ଦିଦିଟା ଖାଇକିରି ଯିବ। ଯାହା ହଉ, ଆମର ତାପସ ସାହୁ ଆସିଗଲେ ବହୁତ ଦିନ ପରେ, ନାଇଁ ସାଙ୍ଗ ମିଶିଗଲା ଅଣ୍ଡା ହେଇ କ'ଣ ପିଆଜ ଆଣିଛି? ନାଲି ପିଆଜ କା ଭାଇ ବସ, ଆଉ କାଇ ବସ, ତମେ ଯାଅ। ସମ୍ମାନ ଦିଅ ଯାହା ହେଲେ ସାଙ୍ଗକୁ ଭୋଜି ଦିନ କହିନାହାନ୍ତି, ଅଭିମାନ ସେଇଥିପାଇଁ ତାକୁ ମନ ହଉଛି। ତୁ ଜମା ଖାଇନଥିବୁ ଜିଲାପି ଜିଲାପି କା ଭାଇ ବସ ସେପଟେ ଯାଇ, ତମେ ଦି ଜଣ କମ୍ପିଟିସନ କରିବ କରିବ ଗୋଟା କାମ ହବ, 5 ମିନିଟ ଭିତରେ ଯେମିତି ସରେଇବ, କିନ୍ତୁ ତାର କଣ୍ଡିସନ ଅଛି। କଣ୍ଡିସନଟା କ'ଣ ଟିକେ ଶୁଣ, ଗୋଟା ଖାଉଥବ ହାତଟା ଏଇ ଦେଇ ଚାଲୁଥବ, ଆଉ ଇଏ ବନ୍ଦ ହବନି, ଯଦି ବନ୍ଦ ହେଲା ତମେ ଡବଲ 3 ଡବଲ ଦବ। ତୁ ହଲା ହାତ ନାଇଁ ନାଇଁ ନାଇଁ, ତମେ ନିଜେ ହଲେଇବ ତମେ ଖାଇବ, ଯଦି ହଲେଇଲ ତମ ଦି ଜଣ ଭିତରୁ 3 ସେତିକି ଦବ ଆଣିକିନି। ମଶା ଖାଇଗଲେ ଚଲ ଚଲ ପିଆଜ କାଟୁଥା ହଲା ହଲା ରହିଯାଇଛି ରହିଯାଇଛି।
ହଉ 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 ପପୁ ପାରୁନାହାନ୍ତି ପଣ୍ଡା ହେଲେ ପଣ୍ଡା ବାବୁ ଶ୍ୱଶୁର ଘରକୁ ଯୋଉ ଗଲ କଣ କେମିତି ପ୍ରଥମ ଥର ଅନୁଭବ ହେଇଥିଲା ଏବେ କଣ କେମିତି ଅନୁଭବ ହଉଛି ଫରକ କିଛି ମିଳୁଛି କି ନିଶ୍ଚିନ୍ତ ଫରକ ଆସିବ କଣ ଫରକ ଫରକ କଣ ପ୍ରଥମ ଥର ଯାଇଥିଲ ପ୍ରଥମ ଥର ଯେତେବେଳେ ଗଲେ ଯାହା ହେଲେ ନୂଆ ମାଛ ମାଂସ ଚିକେନ ଅଣ୍ଡା କରି ଖୋଇଲେ ତାପରେ ପୁଣି ଯେତେବେଳେ ତାପର ଷ୍ଟେପକୁ ଗଲ ସେ କିଛି ତାପରେ ଚେଞ୍ଜ ହେଲା ପୁଣି ଟିକେ କମିଲା ହେଲା ଚିକେନ ମାଛ ଅଣ୍ଡା ରହିଲା ତାପରେ ଯେତେବେଳେ ପୁଣି ଯେତେବେଳେ ଗଲୁ ଚିକେନ କମିଗଲା ଏ ପଖାଳ ଭଜା ଇଏ ଡାଲି ତାପରେ ଯେତେବେଳେ ପୁଣି ଲାଷ୍ଟ ଷ୍ଟେଜକୁ ଗଲୁ ଆହୁରି କମିଗଲା ଯେତେବେଳେ ପୁରୁଣା ଗଲା ବେଳକୁ ସେ ଘର ଖାଦ୍ୟ ଯାହା ସେ ଶ୍ୱଶୁର ଘର ଖାଦ୍ୟ ସେଇଆ ଯାହା ହଉ ପ୍ରଭାତ ସମସ୍ତେ କିଛି ନା କିଛି ଦୁଃଖରେ ରହିଛନ୍ତି କିନ୍ତୁ ସମସ୍ତେ ପରିପ୍ରକାଶ କରିପାରୁନାହାନ୍ତି ଆମେ ସାଙ୍ଗସାଥି ଆମର ଅନେକ ଦୁଃଖ ରହିଛି ଯେଉଁମାନେ ଆମ ଦର୍ଶକ ବି ଦେଖୁଛନ୍ତି ସେମାନଙ୍କର ବି ଅନେକ ଦୁଃଖ ରହିଛି କିନ୍ତୁ ତାରି ଭିତରେ ଆମ ସାଙ୍ଗମାନେ ବେଳେବେଳେ ଏମିତି ମଝିରେ ମଝିରେ ଆସି ଗୋଟେ ହସଖୁସି କରୁ ଆମେ ହସୁ ତୁମମାନଙ୍କୁ ବି ହସିବା ପାଇଁ ଆମେ ଚେଷ୍ଟା କରୁ ଏଇ ହସରେ ହସରେ ସଂସାର ଚାଲିଛି ଦୁଃଖରେ ଦୁଃଖରେ ସଂସାର ଚାଲିଛି ପଣ୍ଡା ଭାଇନା ଏଇଖିଣା ଗଲେ କେତେ କାମ କରିବି ଗୁହାଳରେ କାମ ଅଛି ନା ନାଇଁ ଆଉ ପ୍ରଭାତ ମୋର ବି ଘରେ କାମ ଅଛି କାବୁଆ ଗଲେ ତାଙ୍କ ଝିଅ ଦୁଇଟାଙ୍କୁ ପଢ଼େଇବେ ମୋର ଗଲେ ଅଲଗା ସବୁ କାମ ରହିଛି ତେଣୁ ସମସ୍ତେ କିଛି ନା କିଛି କାମ କରୁଛନ୍ତି ଯାହା ହଉ ସାଙ୍ଗମାନେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ସମ୍ପର୍କ ବଢ଼ାନ୍ତୁ ଯିଏ ସମ୍ପର୍କ ଭାଙ୍ଗୁଛି ତାଠାରୁ ଦୂରେଇ ରୁହନ୍ତୁ ନା କ'ଣ ନିଶ୍ଚିନ୍ତ ଆଜିର ଅଧ୍ୟାୟଟି ଏମିତି ଥିଲା ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଗାଁର କିଛି ଦୃଶ୍ୟ ତାସ ଖେଳ ତା ସହିତ ଆମ ଧନ ଲିଟିଲ ଆମ ସାଙ୍ଗସାଥିମାନଙ୍କ ସହିତ କିଛି ହସ ଖୁସି ଖାଇବାର ଟିକେ ମଜା ସେଇ ଖାଦ୍ୟ ତ କିନ୍ତୁ ଭିନ୍ନ ରୂପରେ ଆମେ ତାକୁ ମଜା କଲେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ।